ସମସ୍ତଙ୍କୁ ମୋର ନମସ୍କାର। ମୋର ଓଡ଼ିଶା ବନ୍ଧୁ, ମୁଁ ଆଜି ଯେଉଁ କଥାଟି ଉଠେଇବି, ବୋଧହୁଏ ଏଇଟା ମୋତେ ବିରୋଧ କରାଯାଇପାରେ, କିନ୍ତୁ ନିରାଟ ସତ୍ୟ କଥା। ତାକୁ ଆପଣ ଗଭୀର ଚିନ୍ତନ କରିବେ କି ଏଇ କଥାଟି ମୋର ଉଠେଇବା ଉଚିତ ହେଲା କି ନାହିଁ। ଦେଖନ୍ତୁ ଆଜ୍ଞା, ଆମେ ଯେତେ ସମୟ ଧରି 5 ବର୍ଷ, 10 ବର୍ଷ, 25 ବର୍ଷ ଧରି ଆମର ଶାସନକୁ ବସେଇ ଆସିଛେ, ସେ ପର୍ଯ୍ୟନ୍ତ ଆମେ ମୁହଁ ଖୋଲିଛେ, କିନ୍ତୁ କୌଣସି ଲାଳସାପୂର୍ଣ୍ଣ ବା ପ୍ରଚାରପୂର୍ଣ୍ଣ କିମ୍ବା ବାଧ୍ୟତାପୂର୍ଣ୍ଣ ଭାବେ ଆମେ ଆମର ଦୁଃଖକୁ ଆମେ ଚାପିବାକୁ ବାଧ୍ୟ ହୋଇଛେ। ଆମେ କିଛି ଆମ କଥା କହିବାକୁ ଭାବିଲେ ବି ଅନ୍ୟ କୌଣସି ଦଳ ପାଖରେ ଆମେ ସମର୍ପିତ ହେଇପାରୁନା, କାରଣ ଆମେ ଗୋଟେ ଦଳ ସହିତ ଯୋଡ଼ା ଜଡ଼ିତ ଭାବେ ଆମେ ରହି ଆସିଥିଲେ, ଯାହାଦ୍ୱାରା ଆମେ ଅନ୍ୟ ଏକ ଦଳକୁ ବାଛିବାକୁ ଟିକେ କଷ୍ଟ ଲାଗୁଥିଲା। ତ ପ୍ରଶ୍ନ ଉଠୁଛି, ଯେତେବେଳେ ଗୋଟେ ପିଲା ଜନ୍ମ ହେଉଛି, 25 ବର୍ଷ ଯଦି ବୟସ ହୁଏ, ତାର ବାହାଘର ବୟସ ଆସିଯାଏ, ତାର କର୍ମ ନିଯୁକ୍ତି ମଧ୍ୟ ସମୟ ଆରମ୍ଭ ହୋଇସାରିଥାଏ। ତ ସେଇ ସମୟରେ ଗୋଟେ ମଣିଷ ବଞ୍ଚିବ, ତାର ବଞ୍ଚିବାର ଧାରାକୁ ଆମ ସରକାର ଯେଉଁ 25 ବର୍ଷ ଗୋଟେ ଗାଦିରେ ବସେଇছে, ଆମ ସରକାର ଆମେ ବସେଇକି ତାକୁ ମାନିଛେ ଏବଂ ଶାସନର ଦାୟିତ୍ୱ ଭାର ଆମେ ତାକୁ ଦେଇଛେ, ସମର୍ପି କରିଦେଇଛେ, ସିଏ ଆମ ପାଇଁ କ'ଣ କରିଛି? ଯଦି ଗୋଟେ ସରକାର ଏତେ ବର୍ଷ ଧରି ଉନ୍ନତି କରିଛି, ତେବେ ବିରୋଧୀ ଦଳଙ୍କର ଯେଉଁ ଭାଷା, ଯେଉଁ ପରିଭାଷା ଆସୁଛି କି ନାଇଁ ଦୁର୍ନୀତି ହେଉଛି, ଅନେକ ପ୍ରକାରର ଆପଣ ନ୍ୟୁଜ୍ ପାଉଥିବେ ଯେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କର ବିଜେଡ଼ି ଶାସନର ଦୁର୍ନୀତି ମୁଖା ଖୋଲା ଯାଉଛି। ତ ସେଇ କଥା ଗୁଡ଼ାକ ଆସୁଛି କେଉଁଠୁ? ଯଦି ଆସୁଛି, ତାହା ସତ୍ୟତା ବୋଲି ପ୍ରମାଣିତ ବି ହେଉଛି। ଯଦି ସତ୍ୟତା ଅଛି ଦୁର୍ନୀତିଗ୍ରସ୍ତ 25 ବର୍ଷର ସରକାର, ତେବେ ଆମେ ପୁଣି ସେଇ ସରକାରକୁ ଆଉ ଥରେ ଆସନ ଦେବାର ଆବଶ୍ୟକତା କାହିଁକି ହେଉଛି? ଆମକୁ ଲୋକ ଦରକାର, ସିଏ ଆମର କାମ କରିବା ଦରକାର, ନା କି ସିଏ ଜଣେ କାହାର ପୁଅ ଥିଲେ ଏବଂ ସିଏ ତାଙ୍କର ଯେଉଁ ପରାକାଷ୍ଠା ଥିଲା, ତାଙ୍କ ଆଦର୍ଶରେ ଇଏ ଯେହେତୁ ତାଙ୍କର ସୂତରୁ ଇଏ ଜନ୍ମ ବା ତାଙ୍କରି ପାଖରେ ଜନ୍ମ, ଇଏ ବି ସେଇଭଳିଆ କାଳେ ହେଇପାରିବେ। 25 ବର୍ଷର ସ୍ୱପ୍ନଟା କ'ଣ ଆଜି ପର୍ଯ୍ୟନ୍ତ ଆପଣ ଜାଣିପାରୁନାହାନ୍ତି? ଆହୁରି ଆଶା। ମୁଁ ବିଶେଷ କରି ମୋର ମା, ମାଉସୀ, ମହିଳା ଭାଇ ଭଉଣୀ ସମସ୍ତଙ୍କୁ ଅନୁରୋଧ କରିବି, ନାରୀଙ୍କୁ ନେଇ ଯେଉଁଭଳି ଭାବେ ବିଜେଡ଼ି ସରକାର ଏକ ବନ୍ଦୋବସ୍ତ ପ୍ଲାନିଂ କରୁଛି, ଯେଉଁ ଯୋଜନା ଆପଣମାନଙ୍କୁ ଭ୍ରମିତ କରୁଛି, ଉପଯୁକ୍ତ ଅର୍ଥ ଯେଉଁଟା ଇନକମ୍ କରିବେ ସେଥିରେ ଆପଣଙ୍କୁ ସହଯୋଗ ନକରି କେବଳ ଭୋଟ ହାତେଇବା ପ୍ରୋସେସରେ ସେ ଲାଗି ପଡ଼ିଛି କି କେଉଁପରି ଭାବରେ ସିଏ ଆପଣଙ୍କୁ ବିନିଯୋଗ କରୁଛି। 100ରୁ 1 ବାଛିକି ସବୁ ମହିଳାଙ୍କ ପାଖରେ ପହଞ୍ଚୁନି ଆମ ସରକାର। ଏ ସରକାର 100ରୁ 1 ମହିଳାକୁ ବାଛୁଛି। ସେ ଏକ ମହିଳା 100 ଜଣଙ୍କୁ କେମିତି କଭର କରିବ, ସେ ବ୍ୟବସ୍ଥା ଚାଲିଛି। ସେ ପନ୍ଥା ନେଇକି ବର୍ତ୍ତମାନ ଆପଣମାନଙ୍କୁ ସେ ବ୍ୟବହୃତ କରୁଛି ମହିଳାଙ୍କୁ, ଓଡ଼ିଶାର ମହିଳା। ତେଣୁ ମୋର ଅନୁରୋଧ, ଯେଉଁ ଆପଣମାନେ ପ୍ରଚାର ପ୍ରସାରରେ ଆପଣ ଆସିକି ସେ ଭଗବାନ, ସେ ନବୀନ ବାବୁ କ'ଣ, ତୁମ ଆମ ଫ୍ୟାନ୍, ଏସବୁ ଫାଲତୁ ସଙ୍ଗ ଆଜ୍ଞା, ଫାଲତୁ ଗୀତରେ ମଧୁରତାକୁ ବର୍ତ୍ତମାନ ବି ଲୋପ କରିଦିଆଯାଇଛି ଗୋଟେ ପଲିଟିକାଲ ଗୀତ ମାଧ୍ୟମରେ। କ'ଣ ସେ ମିଳୁଛି ସେ ଗୀତରୁ ଆମକୁ? କ'ଣ ପେଟ ଭରି ଯାଉଛି? ଏଇ ତ ମଦ ଖାଇବା, ମାଛ ଖାଇବା, ନାଚ ନେବା, ତାପରେ 5 ବର୍ଷ ପର୍ଯ୍ୟନ୍ତ ଆମେ ଦାଦନ ଯିବା, କିମ୍ବା ଦୁଃଖ ଦାରିଦ୍ରରେ ଦିନେ ମାଛ ଖାଇଥିଲେ 5 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବ, ଆଉ ଥରେ ମାଛ ପାଳି ଆସୁ, ଆମେ ଖାଇବା। ଏଇଭଳି କ'ଣ ଆମ ଜୀବନ କଟିବା ଦରକାର? ଅଲଗା ରାଜ୍ୟରେ ଆପଣ ଉଦାହରଣ ନିଅନ୍ତୁ। ଅନେକ ରାଜ୍ୟ ଅଛି, ସେ ରାଜ୍ୟରେ ଚାଷୀକୁଳ ଏତେ ଉନ୍ନତି, ଏତେ ଡେଭଲପ୍, ଶିକ୍ଷକ ଶିକ୍ଷୟିତ୍ରୀ ଏତେ, ତାଙ୍କ ଛାତ୍ରଛାତ୍ରୀ ଏତେ ଡେଭଲପ୍। ସେଠି ସବୁ କାମର ଉଦ୍ଦେଶ୍ୟ ଥାଏ କି ସେମାନେ ଭଲରେ ବଞ୍ଚିବେ। କିନ୍ତୁ ଏଠିକାର ଯେଉଁ କାମ ହେଉଛି, ଗଭର୍ଣ୍ଣମେଣ୍ଟ ଯେଉଁ ଯେଉଁ ପ୍ରୋଜେକ୍ଟ ଦେଉଛି, ସେ କାମରେ କେବଳ ଗୋଟେ ବାହାନାବାଜି, ଗୋଟେ ଛଳାତ୍ମକ ଭାବନା ନେଇ ଆପଣମାନଙ୍କୁ କେବଳ ବ୍ୟବହୃତ ହିଁ କରିବାରେ ଲାଗିଛନ୍ତି। ମା ମାଉସୀ, କେତେ ଦିନର ମା ମାଉସୀ? ଏଇ ଭୋଟ ସମୟରେ ହିଁ ମନେ ପଡ଼ନ୍ତି ମା ମାଉସୀଙ୍କ କଥା। ଯେତେବେଳେ ଦୁଃଖ ପଡ଼େ, ଆପଣଙ୍କ ଦୁଆରକୁ ଯାଆନ୍ତି। ଆଜ୍ଞା ନାହାନ୍ତି ବାବୁ, ଆଜ୍ଞା ଆପାର୍ଟମେଣ୍ଟ ନେବାକୁ ପଡ଼ିବ ଆଜ୍ଞା, ହେବନି ହେବନି, ଧାରଣା ଦିଅନ୍ତୁ, ଧାରଣା ଦେଲେ କାମ ହେବ। ଏଇଟା କ'ଣ ଆପଣଙ୍କର ନିୟମ? ଆପଣ ଭୋଟ ବେଳେ ଆମ ପାଖକୁ ଆସିବେ, କିନ୍ତୁ ଆମ କାମ ବେଳେ ଆପଣ ଦୁଆର ମୁହଁକୁ ଯିବୁ ଯେ 50 ଥର ଦୌଡ଼ୁଥିବୁ। ଆପଣଙ୍କ ଥରକରେ 5 ବର୍ଷ ଯାଏଁ ଆରାମ କରିବା ପାଇଁ ବ୍ୟବସ୍ଥା ଆମେ କରିଦେଉଛୁ। କ'ଣ ଆଜ୍ଞା, କ'ଣ ଚାଲିଛି? ମା ମାଉସୀ କେତେ ଆଉ ଭଣ୍ଡେଇବେ? ଖରାପ ଲାଗୁନି? ବିଜେଡି ସରକାର ମହିଳାମାନଙ୍କୁ ରାଜଗାଦିରେ ବସେଇକି ସେମାନଙ୍କୁ ମେକଅପ୍ ମାରି ଛାଡ଼ି ଦେଉଛନ୍ତି। ହଁ, ସେ କର୍ମରେ ହେଲାନି, ବର୍ତ୍ତମାନ ମେକଅପ୍ ମରାରେ। କିଏ ସେ? କେଉଁ ଭଳିଆ ହସ ଦେଖାଉଛନ୍ତି ସେ ମ୍ୟାଡ଼ାମ୍ ସବୁ? କି ହସ ସେମାନଙ୍କର? କ'ଣ ମିଳିବ ସେ ହସରୁ ଆମକୁ? ଦୁଃଖ ଅଛି ଓଡ଼ିଶାରେ। ପ୍ରତ୍ୟେକ ଦୁଃଖକୁ ଆଗର ସୁଧାରି ସାରନ୍ତୁ, ତାପରେ ହସିକି କଥା ହେବା। ବିଜେଡି ସରକାର, ଯେପର୍ଯ୍ୟନ୍ତ ଦୁଃଖ ନ ହଟିଛି, ସେ ଯାଏ ଆପଣଙ୍କୁ ହସିବା ମନା। ଘର ପାଖ ପଡ଼ୋଶୀ ଲୋକ ଶବ ଯାଉଥିବ, ଆପଣ ହସିବେ? ଏଇଆ ଆପଣଙ୍କର ମାନବିକତା? ଏଇଆ ଆପଣଙ୍କ ରାଜନୈତିକ ଜ୍ଞାନ? ଛି! ମୋର ମା ମାଉସୀଙ୍କୁ ଅନୁରୋଧ, ବହୁତ ହେଇଯାଇଛି। ଆପଣଙ୍କର ସହଯୋଗ, ସହାନୁଭୂତି, ସହଭାବନା ଯେଉଁଭଳି ଭାବେ ବିଜେଡ଼ି ସରକାର ପ୍ରତି ଥିଲା ଅନେକ ଦିନରୁ, ତାହା ଏବେ ଆପଣ ତାକୁ ଛାଡ଼ି ଦିଅନ୍ତୁ ନା। ସେ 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 ଯାଉ, ଗୋଟେ ସରକାର ଗଲେ ଆଉ ଗୋଟେ ସରକାର ଆସୁ। ଦେଖନ୍ତୁ ଆଉ ଗୋଟେ ସରକାର ଆପଣଙ୍କ ପାଇଁ କିଛି କରୁଛି ନା ସିଏ ବି କହୁଛି। ଗୋଟେ ତରକାରୀ ପରେ ସ୍ୱାଦ ଗଲା ପରେ ଆଉ ଗୋଟେ ତରକାରୀ ଆପଣ ଖୋଜନ୍ତି କି ନାହିଁ? ସବୁ ଜିନିଷର ଗୋଟେ ଥାଏ, ଲିମିଟେସନ୍ ଥାଏ। ସେ ଲିମିଟେସନ୍କୁ ଆପଣ କାହିଁକି ଆଭଏଡ଼ କରୁଛନ୍ତି? ପ୍ରତ୍ୟେକ ଜିନିଷ ମୁଁ କହୁଛି, ଆପଣ ବର୍ତ୍ତମାନ ବିଜେଡ଼ି ସରକାରକୁ ହଟେଇକି ଦେଖନ୍ତୁ। 25 ବର୍ଷ ସରକାର ଯେଉଁମାନେ କରିନାହାନ୍ତି, ଆଉ ଗୋଟେ ଦଳକୁ ଚାନ୍ସ ଦିଅନ୍ତୁ। ସେ ନବନିର୍ମାଣ କୃଷକ ସଂଗଠନ ଦଳ ହେଉ, ବିଜେପି ଦଳ ହେଉ, କଂଗ୍ରେସ ଦଳ ହେଉ, ଯିଏ ସେ ପ୍ରତ୍ୟେକ ବ୍ୟକ୍ତିର ସୁଖ ଦୁଃଖରେ ପ୍ରତ୍ୟେକ ଦିନ ସହମତି ସହଯୋଗରେ ପାଦ ଦେଉଥିବ, ଘର ପାଖରେ ପହଞ୍ଚି ଦୁଃଖର ଦରଦି ବନ୍ଧୁ ହେଉଥିବ, ସେଇଭଳି ନେତାକୁ ଆପଣ ନେତା ବାଛନ୍ତୁ। ନଚେତ୍ ଏଭଳି ଭାଣ୍ଡାମି ନେତା ବହୁତ ଗଲେଣି ଆଜ୍ଞା। ଆପଣ ଆଖି ଆଗରେ ଦେଖି ଦେଖି ଛାଡ଼ିଲେ ବିଜେଡ଼ିକୁ। ଯିଏ ଆପଣଙ୍କ ସହିତ ରହିବ, ଆପଣଙ୍କ କଥା ବୁଝିବ, ଆପଣ ତାକୁ ହିଁ ସପୋର୍ଟ କରନ୍ତୁ। ମା ମାଉସୀମାନଙ୍କୁ ମୋର ଅନୁରୋଧ, ମିଛ ପ୍ରଚାରରେ ଆପଣ ସାମିଲ ନ କରନ୍ତୁ। ଭାଣ୍ଡାମି ବହୁତ ଦିନ ହେଇଗଲା। ସତକୁ ଆପଣ ଆଜି ଡେଟ୍ରେ ଘରେ ଘରେ ମୋବାଇଲ, ଟେକ୍ନୋଲୋଜିରେ ସବୁ ଡେଭଲପ୍ ହେଲାଣି। ସତକୁ ଜାଣିକି ଆଉ ମିଛକୁ ପ୍ରଶ୍ରୟ ଦିଅନ୍ତୁନି। ସମୟ ଆସିଛି ବଦଳିବାର। ନିଜକୁ ସୁଧାରନ୍ତୁ, ଗୋଟେ ନୂଆ ସରକାରକୁ ବାଛନ୍ତୁ, ଯେଉଁ ସରକାର ଆପଣଙ୍କର ହିତରେ ସବୁ ସମୟରେ ରହିଥିବ। ମୋର ଆଶା, ମୋର ଓଡ଼ିଶାର ମା ମାଉସୀମାନେ ବିଜେଡ଼ିର କର୍ମଧାର ବା ବିଜେଡ଼ି ଯାହାକୁ ଅସ୍ତ୍ର ଭାବେ ବ୍ୟବହାର କରୁଛି, ସେଇମାନେ ଅବଶ୍ୟ ଟିକିଏ ଖାଲି ଯଦି ସଚେତନ ହେଇଯିବେ, ବିଜେଡ଼ି ଗୋଟିଏ ପାଦ ଆଗକୁ ବଢ଼ିବନି। ପ୍ରଥମେ ସେ ଆପଣଙ୍କର ଯେଉଁ ଦାଦନ ଯାଇଥିବା ପୁଅ, ସ୍ୱାମୀ, ସେମାନେ ଚାଷ କ୍ଷେତ୍ରରେ କାମ କରିବେ। ଆପଣଙ୍କର ପାଖରେ ଥିବା ଶିକ୍ଷକ, ସେମାନେ ଚାକିରି କରିକି ଯେଉଁମାନେ ଦରମା ପାଇନାହାନ୍ତି, ସେମାନେ ଦରମା ପାଇବେ। ଆପଣଙ୍କ ପାଖରେ ଥିବା ସମସ୍ତ ବ୍ୟବସାୟୀମାନଙ୍କର ଯେଉଁ ଅସୁବିଧା ବି ହେଉଛି, ଏଇ ବ୍ୟବସାୟ କଲେ ଏଇଭଳି ଅସୁବିଧା, ଷ୍ଟୋରେଜ୍ ବା ସପ୍ଲାଏ ହେଇପାରୁନି ବୋଲି ସବୁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ହେଇପାରିବ। ସବୁ କିଛି ସମାଧାନ ହେବ କେବଳ ଗୋଟିଏ, ସିଏ ହେଲେ ନାରୀ ସଶକ୍ତିକରଣ। ନାରୀ ଯେପର୍ଯ୍ୟନ୍ତ ସଶକ୍ତିକରଣର ଯେଉଁ ଚିନ୍ତାଧାରା ନ ଆସିଛି, ଖାଲି ଟଙ୍କା ଆଜି ଆସିଛି, କାଲି ମୋ ସ୍ୱାମୀ ବାହାରକୁ ଯାଇକି ଆଉ 500 ସୁଝିଦେବ, ସେଇଟା ସଶକ୍ତିକରଣ କୁହାଯାଏନି। ପ୍ରତ୍ୟେକ ଦିନର 500, 1000 ଇନକମ୍କୁ ହିଁ ସଶକ୍ତିକରଣ କୁହାଯାଏ, ନା କି କାହାଠୁ ପଇସା ନେଇ ଆସିକି ସେପଟ ପୁରୁଷ ଲୋକ କହିବା, ଭାଇ ପଇସା ପଠା, ପଇସା ସୁଝ, ମୁଁ ତ ଆଣିଥିଲି, ତୁ ତ ଖର୍ଚ୍ଚ କରୁଛୁ, ଏତେ ଖର୍ଚ୍ଚ ହେଲା, ଆମେ କ'ଣ କରିବା? ଗଭର୍ଣ୍ଣମେଣ୍ଟ କ'ଣ ସୁଝିଲି? ସେ ଆମକୁ ହଇରାଣ କରିବ, ମାଗିବ, ନିଜର ଇଜ୍ଜତ ପଳାଉଛି। ଭାଇ, ଆମ ଇଜ୍ଜତ ଆମକୁ ବଡ଼। ଇଏ ସରକାରକୁ ହଟାଅ। ନିଜ ଇଜ୍ଜତକୁ ଆଉ ଥରେ ବଞ୍ଚିବା ପାଇଁ ହେଲେ, ନିଜର ସ୍ୱାଭିମାନକୁ ଆଉ ଥରେ ବଞ୍ଚିବାକୁ ହେଲେ, ଇଏ ସରକାର ହଟିବା ନିହାତି ଦରକାର। ମୁଁ ଆଶା କରୁଛି ମୋ ମା ମାଉସୀମାନେ ମୋ କଥାକୁ ହୃଦୟଙ୍ଗମ କରିବେ। ଅନୁରୋଧ କରୁଛି, ନିଜର ଦୁଃଖକୁ ଆଉ ଥରେ ଦୁଃଖକୁ ଡାକିକି ନିଜର ପିଲା ପୁରୁଷକୁ ବାହାରକୁ ପଠାଇବା ପାଇଁ ନ ଚାହିଁବେ। ରହିଲି। ଜୟ ଜଗନ୍ନାଥ, ଜୟ କିଷାନ, ନମସ୍କାର।